ବିପଦଜନକ କହିଲେ ଦେଖାଯିବ ଆମର ଦୁଇଟା ଜିନିଷ ଉପରେ ଯୋଉ ଭାଇରସର ମ୍ୟୁଟେସନ ହଉଛି ଦୁଇଟା ଜିନିଷକୁ ପରିବର୍ତ୍ତନ କରୁଛି ଗୋଟେ ହେଲା କମ୍ୟୁନିକେବିଲିଟି ବା ସ୍ପ୍ରେଡିବିଲିଟି ମାନେ ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ସଂକ୍ରମଣ ହାର ଆଉ ଗୋଟେ ହେଲା ଆପଣଙ୍କର ଫାଟାଲିଟି ବା ମୋର୍ଟାଲିଟି ମାନେ ମୃତ୍ୟୁ ହାର ସେ ଦୃଷ୍ଟିରେ ଦେଖିଗଲେ ଯୋଉ ନୂଆ ନୂଆ ଦୁଇଟା ଇଣ୍ଡିଆରେ ମ୍ୟୁଟେସନ ବର୍ତ୍ତମାନ ଦେଖାଯାଇଛି N440K ଆଉ E484K ତା ଛଡା ଛଡା UK ଭେରିଏଣ୍ଟ ଏବଂ ଆଫ୍ରିକାନ ଭେରିଏଣ୍ଟ ଏବଂ ବ୍ରାଜିଲ ଭେରିଏଣ୍ଟ ତ ଏମାନଙ୍କର ସ୍ପ୍ରେଡିବିଲିଟି ବେଶୀ ମାନେ ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ କମ୍ୟୁନିକେବିଲିଟି ବେଶୀ ହେଉଛି ଗୋଟେ ଲୋକ ସଂକ୍ରମିତ ହେଲେ ଆଗରୁ ଯେମିତି 10-15 ଲୋକକୁ ସଂକ୍ରମିତ କରୁଥିଲା ବର୍ତ୍ତମାନ ତାହା 20-30 ଲୋକକୁ ସଂକ୍ରମିତ କରୁଛି ତ ସେ ଦୃଷ୍ଟିରୁ ନିଶ୍ଚୟ ସଚେତନତା ହେବାର ଆବଶ୍ୟକତା ରହିଛି କାରଣ ଏହାର ସ୍ପ୍ରେଡିବିଲିଟି ଯଦି ବଢିବ ଭାରତର ଜନସଂଖ୍ୟା ହାରକୁ ଦେଖିଲେ ଜନସଂଖ୍ୟା ବହୁତ ବେଶୀ ସେ ଦୃଷ୍ଟିରୁ ଯଦି ସ୍ପ୍ରେଡିବିଲିଟି ବଢିଲା ଆଉ ମୋର୍ଟାଲିଟି କମ୍ ବି ରହିଲା ତାହେଲେ ଯଦି ବେଶୀ ଲୋକ ଇନଫେକ୍ଟେଡ୍ ହେବେ ମୃତ୍ୟୁ ସଂଖ୍ୟା ମଧ୍ୟ ନିଶ୍ଚୟ ବଢିବ ତେଣୁ ଆମର ସଚେତନତାର ଆବଶ୍ୟକତା ରହିଛି ଆଉ ସ୍ପ୍ରେଡିବିଲିଟି ବା କମ୍ୟୁନିକେବିଲିଟି ବା ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ସଂକ୍ରମଣ ହାରଟା ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଏହାର ଯଥେଷ୍ଟ ଅଧିକ।